ଭାଇ ଭାଉଜ କହ ମେହେନ୍ଦିରେ ଖୋଜିଲ ନାଡ଼ା କୋଉଠି ଲେଖା ହେଇଛି କାନରେ ଖାଇଛି ତୁମ ନାଁ ଦୁଇ ଖୋଜ ହାତରେ କୋଉଠି ଲେଖା ଦୁଇ ହେଇଛି ହାତରେ चलो भाई देखो अब मैं क्या करता हूँ। ସେ କ'ଣ ଫ୍ଲାସ୍ ଲଗେଇକି ଦେଖିଲେଣି ଖୋଜ ଖୋଜ ଯେତିକି ଖାଇଛି ସେତିକି ଦେଖୁଛୁ ଓଲଟା ହାତ ହସିଲା ମାନେ ଇଆରେ ଓଡ଼ିଆରେ ନା ଇଂଲିଶରେ ନା ହିନ୍ଦୀରେ ତୁ ଯୋଉଥିରେ ପାଇପାରିଲୁ ତମେ ଯୋଉଥିରେ ପାଇଲ ତୁ ପାଇବା ଦରକାର ଏଇ ଭିତରେ ହଁ ଆଉ ଖୋଜ ସିପୁନୁ ଭାଉଜ ଲେଖା ହେଇଛି ଏଇଠି ନା ଆଉ ନାଇଁ କୋଉଠି ଖୋଜୁ ତୁ ଯେମିତି 15 ସେକେଣ୍ଡ ତୁ କହିଦେବୁ ଏଇଠି ଯେ 30 ଲାଗିରା ଜଲ୍ଦି ଟିକେ ଖୋଜ କ'ଣ ଏ ଦେଖୁଛୁ ପୁରା ଲିଭି ସାରିଲାଣି ଜଣା ପଡୁଛି ଆଉ ଇଆଡ଼େ ଟିକେ ଦେଖ କିନ୍ତୁ ନାଡ଼ା ତ ଲିଭେନି A few moments later. ମିଳିଲା ନାହିଁ ସେ ପଢ଼ା ହାତରେ ଟିକେ ଖୋଜ ଏଇଟା ଗୋଟେ ଆଉ ଗୋଟେ ଦେଖ କୋଉଠି ଲୁଚିକି ଲେଖା ହେଇଛି କୋଉଠି ଲେଖା ହେଇଛି କାଇଁ ଏଠି ୟୁ ଲେଖା ହେଇଥିଲା ଲିଭି ସାରିଲାଣି ନାହିଁ ନା କିଛି ଲିଭେନି ଲେଖା ହେଇନି